ମୁଁ ଆଜି ଆପଣମାନଙ୍କୁ ନେଇ ଆସିଛି ସୁନ୍ଦର କବିତାଟିଏ ଭାରତ ଯେତେ ଜାତୀୟ ସଂକେତ। ଭାରତ ମାର ଆମେ ସନ୍ତାନ, ତା ପାଣି ପବନେ ଗଢ଼ା ଜୀବନ, ତାହାରି ସୁରକ୍ଷା ଆମରି କାମ, ସମୃଦ୍ଧ କରିବା ଦେଶକୁ ଆମ। ଭାରତର ଯେତେ ଜାତୀୟ ସଂକେତ ମାନ, ଗୋଟି ଗୋଟି ତାହା କହୁଛି ଶୁଣ। ମହାତ୍ମା ଗାନ୍ଧୀ ଯେ ଜାତୀୟ ପିତା, ଅହିଂସା ନୀତିଟି ତାଙ୍କରି କଥା। ଅଶୋକ ସ୍ତମ୍ଭଟି ଜାତୀୟ ଚିହ୍ନ, ପୁରସ୍କାର ମଧ୍ୟରେ ଭାରତ ରତ୍ନ। ଆଲୁଅ ମଧ୍ୟରେ ମଶାଲ ଶ୍ରେଷ୍ଠ, ପର୍ବ ମଧ୍ୟରେ ଗଣତନ୍ତ୍ର ସ୍ୱାଧୀନତା ଦିବସ। ପୋଷାକ ଖଦଡ଼, ଖାଦ୍ୟ ଖିଚିଡ଼ି, ପରିବା କଖାରୁ, ଜୀବିକା କୃଷି। ମିଠାଇ ଝିଲାପି, ମାଛ ଇଲିସି, ଭାରତ ନାଟ୍ୟମ୍ ନୃତ୍ୟ ଆମରି। ଜନଗଣ ମନ ଅଟେ ସଙ୍ଗୀତ, ବନ୍ଦେ ମାତରମ୍ ଅଟଇ ଗୀତ। ଡଲଫିନି ଅଟଇ ଜଳ ଜୀବଟି, ସରୀସୃପ ଆମ ଅହିରାଜଟି। ଶଙ୍ଖଧ୍ୱନି ଅଟେ ଶୁଭ ଲକ୍ଷଣ, ବାଦ୍ୟ ମଧ୍ୟରେ ତୁରୀ ଅଟଇ ଜାଣ। ସତ୍ୟମେବ ଜୟତେ ଅଟଇ ବାକ୍ୟ, ଭାଷା ହିନ୍ଦୀ ଆମ କୁହନ୍ତି ସର୍ବ। ଅସ୍ତ୍ର ତରବାରୀ ଖେଳରେ ହକି, ଶାକା କ୍ୟାଲେଣ୍ଡର ମୁଦ୍ରା ଇଣ୍ଡିଆନ ରୂପୀ। ରତ୍ନ ମଧ୍ୟରେ ହୀରା ଅଟେ ମହାନ, ଐତିହ୍ୟ ପଶୁ ହାତୀଟି ଜାଣ। ଶଗଡ଼ ଅଟଇ ଜାତୀୟ ଗାଡ଼ି, ଗଙ୍ଗା ନଦୀ ଅଟେ ପବିତ୍ର ଭାରି। ତ୍ରିରଙ୍ଗା ପତାକା ଉଡ଼େ ଫରଫର, ଆମ୍ବ ଫଳ ଅଟେ ଭାରି ମଧୁର। ଗଛ ମଧ୍ୟରେ ଶ୍ରେଷ୍ଠ ଅଟଇ ବର, ଫୁଲ ମଧ୍ୟରେ ପଦ୍ମ ଭାରି ସୁନ୍ଦର। ଜାତୀୟ ପଶୁଟି ଅଟଇ ବାଘ, ଜାତୀୟ ପକ୍ଷୀଟି ମୟୂର ଶ୍ରେଷ୍ଠ। ଜାତୀୟ ପ୍ରତିଶ୍ରୁତିଟି ଅଟେ ଶପଥ, ଶପଥ କରି ରଖିବା ମାର ଟେକ। ଭାରତର ଯେତେ ଜାତୀୟ ସଂକେତ, ଗୋଟି ଗୋଟି କରି କହିଲି ମୁଁ ତ। ଭାରତ ମାକୁ ଭୁଲି ନ ଯିବା, ତା ପାଇଁ ସଭିଏଁ ଜୀବନ ଦେବା। ମୋ କବିତାଟି ଆପଣଙ୍କୁ ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍। ଜୟ ହିନ୍ଦ, ଜୟ ଭାରତ।